आज ମୁଁ ଆପଣମାନଙ୍କ ସହିତ ମାଛର ଗୋଟେ ବଢ଼ିଆ ରେସିପି ସେୟାର କରିବି, ସେ ପୁଣି ବହୁତ କମ୍ ମସଲାରେ। ତ ଚାଲନ୍ତୁ ରେସିପିଟା ଦେଖିବା। ଏଠି ମୁଁ 2 ଚାମଚ ପୋସ୍ତକ ଆଉ 4-5ଟା କାଜୁ ବତୁରେଇ ଦେଇଥିଲି। ଆଉ ଗୋଟେ ଜାଗାରେ ସୋରିଷ ରସୁଣ ଟିକେ ଜିରା ବତୁରେଇଥିଲି, ତାକୁ ଭଲସେ ପେଷ୍ଟ ବନେଇଦେବା। ମାଛଟା ଅଲରେଡ଼ି ମୁଁ ଏଠି ଭାଜିକି ରଖିଦେଇଥିଲି। ତାପରେ ସେଇ ତେଲରେ ଟିକେ ଭୃଷଙ୍ଗ ପତ୍ର ଆଉ ଗୋଟେ ପିଆଜ ମୁଁ ଛୁନ ଛୁନ କରିକି କାଟିକି ଆଡ଼୍ କରିଦେଇଛି। ଆଉ ପିଆଜଟାକୁ ଆମେ ଅତି ବେଶୀ ଭାଜିବାନି, ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପରେ ସେଥିରେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା, ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ସେଥିରେ ଟିକେ ଲୁଣ, ହଳଦୀ, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିକି 5 ମିନିଟ୍ ଯାଏଁ ମସଲାଟାକୁ ଭଲସେ କଷିଦେବା। ଦେଖନ୍ତୁ ଏଠି ମସଲାଟା ଭଲସେ ଆମର ଭାଜି ହେଇଗଲାଣି, ତେଲ ଛାଡ଼ିଲାଣି। ତ ତାପରେ ଆମେ ଯେଉଁ କାଜୁ ଆଉ ପୋସ୍ତକର ବଟା ରଖିଥିଲେ ସେଇଟା ପ୍ରଥମେ ଆଡ଼୍ କରିବା। ତାପରେ ତାକୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଆମେ ତାକୁ ଭଲସେ ମସଲା ସହିତ ମିକ୍ସ କରିବା। ଏ ପୋସ୍ତକ ଯେହେତୁ ପଡ଼ିଛି ଆଉ କିଛି ବେଶୀ ମସଲା ଆମେ ଆଡ଼୍ କରୁନେ, ତ ବେଶୀ ଦରକାର ନାହିଁ କଷିବା ପାଇଁ। ତ 5 ମିନିଟ୍ ହାଇ ଫ୍ଲେମ୍ରେ ହିଁ ତା ସହିତ ମିକ୍ସ କରିବା। ପୋସ୍ତକଟା ତା ଭିତରେ ସେଥିରେ ଭଲସେ ମିକ୍ସ ହେଇକି ଭାଜି ହେଇଯିବ। ପୋସ୍ତକଟା ଭାଜି ହେଇଗଲା ପରେ ସେଥିରେ ଆମେ ରସୁଣ ଆଉ ସୋରିଷ ବଟାଟା ଯେଉଁ ରଖିଥିଲି ସେଇଟାକୁ ଆଡ଼୍ କରିଦେବା। ସୋରିଷ ରସୁଣ ବଟାକୁ ବି ଆମେ ବେଶୀ ସମୟ କଷିବାନି, କାରଣ ସୋରିଷ ବଟାଟାକୁ ବେଶୀ ସମୟ କଷିଲେ ସେଇଟା ପିତୁଳିଆ ଲାଗେ। ତ ସେଥିପାଇଁ ଆମେ ତାକୁ ବି 5 ମିନିଟ୍ ହାଇ ଫ୍ଲେମ୍ରେ ମସଲା ସହିତ ଭଲସେ ମିକ୍ସ କରିକି ଛାଡ଼ିଦେବା। ତ ଲାଷ୍ଟରେ ଆମେ ଏଠି ମେନ୍ ଜିନିଷଟା ଆଡ଼୍ କରିବା, ଯେଉଁଟାକି ହେଉଛି ଦହି। ଦହିକୁ ମୁଁ ଆଡ଼୍ କଲା ପୂର୍ବରୁ ଭଲସେ ଫେଣ୍ଟି ଦେଇଥିଲି। ଆଉ ଏଠି ମୁଁ ବିଲକୁଲ ବି ଅଧିକ ଖଟା ଦହି ନେଇନି, ଅଳ୍ପ ଟିକେ ଟିକେ ଖଟା ଥିଲା ଆଉ ଫ୍ରେଶ୍ ଦହି ଥିଲା, ସେଇଟା ମୁଁ ଆଡ଼୍ କରିଛି। ଆପଣ ବିଲକୁଲ ବି ଅଧିକ ଖଟା ଦହି ଆଡ଼୍ କରିବେନି, ଜମା ବି ଭଲ ଲାଗିବନି। ଆଉ ଯେତେବେଳେ ବି ଦହି ଆଡ଼୍ କରିବେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ଥିବା ଦରକାର, ନାହିଁ ତ ଗ୍ୟାସ୍ର ଫ୍ଲେମ୍ଟା ହିଁ ଅଫ୍ କରିଦେବେ। ଦହିଟାକୁ ମସଲା ସହିତ ଭଲସେ ମିକ୍ସ କଲା ପରେ ଆପଣ ଫ୍ଲେମ୍ଟା ପୁଣି ଥରେ ଲଗାଇ ପାରିବେ। କାରଣ ଦହିଟା ପକାଇଲା ବେଳେ ଆପଣ ଯଦି ହାଇ ଫ୍ଲେମ୍ରେ ରଖିଥିବେ ତ ଦହିଟା ଫାଟିଯିବ ଆଉ ସେଟାର ଟେଷ୍ଟ ଏତେ ଆସିବନି। ତ ଯେବେ ଦହିଟା ଯେତେବେଳେ ଆଡ଼୍ କରିବେ ସେତେବେଳେ ଲୋ ଫ୍ଲେମ୍ରେ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିବେ। ଆଉ ଯେତିକି ଆମର ପାଣି ଦରକାର ଆମେ ତାପରେ ଏଠି ଆଡ଼୍ କରିଦେବା। ପାଣି ଟିକେ ଅଧିକ ଆଡ଼୍ କରିବାକୁ ସଜେଷ୍ଟ କରିବି, କାହିଁକିନା ସେଇଟା ଟାଣିଯିବ, ଯେହେତୁ ଆମର ପୋସ୍ତକ ପଡ଼ିଛି ତ ସବୁ ପାଣି ଟାଣିଯିବ। ତ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ପାଣିଟା ଟିକେ ଫୁଟି ଆସିଲା ବେଳକୁ ଆମେ ଏଥିରେ ମାଛ ପକାଇଦେବା। ଆଉ ଏଠି ମୁଁ ଗରମ ପାଣି ନେଇଛି, ଥଣ୍ଡା ପାଣି ବିଲକୁଲ ବି ଏଥିରେ ପକାଇବେନି, ଗରମ ପାଣି ସବୁବେଳେ ପକାଇବେ। ମାଛଟା ପକାଇ ସାରିଲା ପରେ ତାକୁ 5ରୁ 7 ମିନିଟ୍ ଯାଏଁ ଆମେ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ମାଛଟା ଭଲସେ ଫୁଟିଗଲା ପରେ ସେଥିରେ ଆମେ ଲାଷ୍ଟରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରିଦେବା। ବାସ୍ ଆମର ରେଡ଼ି ହେଇଗଲା ଦହି ମାଛ। ଆଉ ଏଇଟା ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ନିହାତି ଏଇଟା ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।